ମଣ୍ଡପ ଆପଣ ଖାଇବା ପାଇଁ ରିଜର୍ଭ ହେଇଥିଲା ଆଜ୍ଞା, କିନ୍ତୁ ବିଜୁ ଜନତା ଦଳ ସେ ଭିତରେ କରିଛି ସେନେ କିଛି ଆପଣଙ୍କୁ? ଆମେ 9 ତାରିଖ ପର୍ଯ୍ୟନ୍ତ କରିଥିଲୁ, ଆମର ଆଜି ଯେହେତୁ ଆମେ ଏକ୍ଜିଟ୍ କରିଦେଲୁ, ସେମାନେ ତାଙ୍କର କ'ଣ ପ୍ରୋଗ୍ରାମ୍ କରୁଛନ୍ତି ଆମେ ଆମକୁ କିଛି ଜଣା ନାହିଁ, ଏବଂ ସେମାନେ ପ୍ରୋଗ୍ରାମ୍ ଆମର ସେଠି ଖାଇବାଟା ଆରେଞ୍ଜ ବର୍ତ୍ତମାନ ହେଇଥିଲା, କିନ୍ତୁ ସେଇଟା ସେମାନେ ଟିକେ ଡେଭିଏସନ୍ କରିଛନ୍ତି ଏବେ ବର୍ତ୍ତମାନ ପିଲାମାନେ ବି ଖାଉଛନ୍ତି ସେ ଭିତରେ? ହଁ, ସେଇଟା ଗୋଟେ ଡେଭିଏସନ୍ ହେଇଛି, ମୁଁ ସେଇଟାକୁ ଆକ୍ସେପ୍ଟ କରୁଛି, କିନ୍ତୁ ଆମ ତରଫରୁ କିଛି ହେଇନି, ଅଫିସିଆଲି ଆମେ ସେଠି ଆମକୁ ଆଲର୍ଟ ମିଳିଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।